ବର୍ତ୍ତମାନ ଆସିଲା ବଡ଼ ଖବର। ମୁଖ୍ୟମନ୍ତ୍ରୀ ଦେଲେ କଡ଼ା ନିର୍ଦ୍ଦେଶ। ଷଷ୍ଠ କିସ୍ତିର ଟଙ୍କା ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବ। ଜଣେ ଯେପରି ବି ବାଦ୍ ନ ପଡ଼ନ୍ତି ଏଥିପାଇଁ ଚାଲିଛି ପ୍ରୟାସ। ତେବେ କେଉଁ ତାରିଖରେ କାଳିଆ ଯୋଜନାର ଷଷ୍ଠ କିସ୍ତି ମିଳିବ ଜାଣିବା ସହିତ ଭୂମିହୀନ ଚାଷୀଙ୍କୁ କେତେ ଟଙ୍କା ମିଳିବ, ତା ଛଡ଼ା କ୍ଷୁଦ୍ର ନାମମାତ୍ରୀ ଚାଷୀଙ୍କୁ କେତେ ଟଙ୍କା, ସେଥିପାଇଁ ଜାଣିବା ପାଇଁ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ମୁଁ କହିଦେଇଛି କାହାକୁ କେତେ ଟଙ୍କା ମିଳିବ। ଡେରି ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଏକ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ ଅପସନ୍ରେ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ଏହିପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଅପଡ଼େଟ୍ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, କାଳିଆ ଯୋଜନାର ଆଗାମୀ କିସ୍ତି ଯାହାକି 5,000 ଟଙ୍କା ମିଳିବ। କିନ୍ତୁ ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ ତେବେ ଏହି ଟଙ୍କା ପାଇବେ, ଯଦି ଅଯୋଗ୍ୟ ହିତାଧିକାରୀ ତେବେ ଏହି ଟଙ୍କା ପାଇବେ ନାହିଁ। ଷଷ୍ଠ କିସ୍ତିର ଟଙ୍କା ଯେଉଁମାନେ ପାଇବେ ସେମାନେ ଚାଷରେ ଲଗାଇ ପାରିବେ, ଯେପରିକି କୁକୁଡ଼ା ପାଳନ, ବତକ ପାଳନ, ଏହିପରି ବହୁତ ଚାଷରେ ଲଗାଇ ପାରିବେ, ଯାହାକି କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଟଙ୍କା ଆଗାମୀ ମାସରେ ମିଳିବ। ତାହାକୁ ଆଖି ଆଗରେ ରଖି ଆମ ରାଜ୍ୟ ସରକାର କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ଯେମିତି ବହୁତ ଶୀଘ୍ର ମିଳିବ ସେଥିପାଇଁ ଚେଷ୍ଟା କରୁଛନ୍ତି। ବହୁତ ଜଲ୍ଦି କାଳିଆ ଯୋଜନାର ଷଷ୍ଠ କିସ୍ତି ମିଳିବାକୁ ଯାଉଥିବାର ସୂଚନା ଆସିଛି। ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ ତେବେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ୟେସ୍, କାରଣ ବହୁତ ଜଣ ଅଯୋଗ୍ୟ ହିତାଧିକାରୀ ଏହି କାଳିଆ ଯୋଜନାର ଫାଇଦା ଉଠାଇଛନ୍ତି। ଯେଉଁମାନେ ଯୋଗ୍ୟ ସେମାନଙ୍କୁ ପଇସା ମିଳିବା କଥା, ଯେଉଁମାନେ ଅଯୋଗ୍ୟ ସେମାନେ ମଧ୍ୟ ଏହାର ଫାଇଦା ଉଠାଇଛନ୍ତି। କିଛି ଦିନ ପୂର୍ବରୁ ସରକାର କୋଭିଡ୍ ସହାୟତା ପାଇଁ 1,000 ଟଙ୍କା ଦେଇଛନ୍ତି। ଆପଣ ଯଦି ପାଇଛନ୍ତି ତେବେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।